ଜୟ ଜଗନ୍ନାଥ। ଆମେ ସବୁବେଳେ ଚାହିଁଥାଉ କି ଏ ସଂସାର ଆମକୁ ଜ୍ଞାନୀ କହୁ, ବୁଦ୍ଧିମାନ କହୁ, ଚାଲାକ ବୋଲି କହୁ, କିନ୍ତୁ ମୂର୍ଖ କେବେ ବି ନ କହୁ। ମୂର୍ଖ ଏହି ଶବ୍ଦକୁ ସମସ୍ତେ ଘୃଣା କରନ୍ତି। ଏହାଠାରୁ ସମସ୍ତେ ଦୂରେଇ ଦୂରେଇ ରହନ୍ତି। ଗୋଟିଏ ସତ୍ୟ କେହି ଜାଣନ୍ତି ନାହିଁ କି ମୂର୍ଖ ହେବା ବୁଦ୍ଧିମାନ ହେବା ଆଡ଼କୁ ଗୋଟିଏ ପ୍ରଥମ ପାଦ ହୋଇଥାଏ। ଆପଣ ବଡ଼ ବଡ଼ ବୁଦ୍ଧିମାନ ଜ୍ଞାନୀ ଲୋକଙ୍କ ସହିତ ବସନ୍ତୁ, ଯେତେ ବି କଥାବାର୍ତ୍ତା କରନ୍ତୁ, ଯେତେ ବି ଜ୍ଞାନ ବାଣ୍ଟି ଦିଅନ୍ତୁ, ସେହି ଅନୁଭବଟା ମୂର୍ଖ ହୋଇସାରିବା ପରେ ହିଁ ମିଳିଥାଏ। ମୂର୍ଖ ହୋଇସାରିବା ପରେ ଆପଣ ଏହା ବୁଝିପାରିଥାନ୍ତି କି କ'ଣ କରିବାର ନଥିଲା। ଜ୍ଞାନୀ ଆପଣଙ୍କୁ କହିଥାନ୍ତି କି କ'ଣ କରିବାର ଅଛି। ଏବେ ଏହି ସଂସାରରେ କ'ଣ କରିବା ଦରକାର ଠାରୁ ବଡ଼ ଜ୍ଞାନ ହେଉଛି କି କ'ଣ ନ କରିବା ଦରକାର। ଏଥିପାଇଁ ସବୁବେଳେ ମନେ ରଖିବେ କି ଆପଣଙ୍କ ଦ୍ୱାରା ହୋଇଥିବା କିଛି ଭୁଲ ଆପଣଙ୍କୁ ଯଦି କେହି କେବେ ମୂର୍ଖ ବନଉଛି, କେହି କିଛି ଛଳ କପଟ କରୁଥାନ୍ତି, ତ କିଛି କଥା ନାହିଁ। ଏହା ଶେଷରେ ଆପଣଙ୍କୁ ବହୁତ ବୁଦ୍ଧିମାନ ବନେଇ ଦେଇଥାଏ। ଏହି ସମୟରେ ସକାରାତ୍ମକ ରୁହନ୍ତୁ, ଶୁଦ୍ଧ ଚିନ୍ତାଧାରା ରଖନ୍ତୁ। ଏ ସଂସାର ଆପଣଙ୍କୁ ଜ୍ଞାନୀ ବୋଲି ନିଶ୍ଚିତ କହିବ।